ମଣ୍ଡିରୁ ଉଠିପାରୁନି ଧାନ, ବାରମ୍ବାର ରାସ୍ତାକୁ ଓହ୍ଲାଉଛନ୍ତି ଚାଷୀ। ସମାଧାନ ବଦଳରେ ଖାଲି ମିଳୁଛି ମିଛ ପ୍ରତିଶ୍ରୁତି। ଜମନ କିରାରେ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ଗୋଟିଏ ପଟେ ମଣ୍ଡି ସମସ୍ୟା, ଅନ୍ୟପଟେ ପ୍ରଶାସନର ମିଛ ପ୍ରତିଶ୍ରୁତି। ମଝିରେ ଘାଣ୍ଟି ହେଉଛନ୍ତି ନିରୀହ ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡି ସମସ୍ୟା ଲାଗି ରହିଛି। କେତେବେଳେ ଟୋକନ ସମସ୍ୟା ତ କେତେବେଳେ ଟାର୍ଗେଟ୍ ନଥିବା କହି ଧାନ ବିକ୍ରି ହୋଇପାରୁନାହିଁ, ଫଳରେ ଶୀତ କାକରରେ ନିଜ ପରିଶ୍ରମକୁ ଜଗି ରହୁଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲା ରମାନଗୁଡ଼ା ବ୍ଲକ କୁଜେନ୍ଦ୍ରୀଠାରେ ବି ମଣ୍ଡି ଅବ୍ୟବସ୍ଥା ଦେଖାଦେଇଛି। ବ୍ୟାପକ କଟନୀ ଛଟନୀ ଯୋଗୁଁ ଧାନ ମଣ୍ଡିରେ ଉଠିପାରୁନାହିଁ। ପ୍ରତିବାଦରେ ଚାଷୀମାନେ ଗୁଣପୁର ରାମାନଗୁଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଗୁଣପୁର ପୋଲିସ, ଉପଖଣ୍ଡ ଯୋଗାଣ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଧାନ ମଣ୍ଡି କରାଯାଇଛି, ଆମ ଧାନ ଦୁଇ ମାସ ହେଲାଣି ଯାଉନାହିଁ, ଏମଏଲଏ ହଇରାଣ କରୁଛନ୍ତି ବୁଝିଲ କି ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ରେଟ୍ ନେଉନାହାନ୍ତି, କମ୍ ରେଟ୍ରେ ମାଗୁଛନ୍ତି, ସେଥିପାଇଁ ବୋଲିକି ଧାନ ଭଲ ନାହିଁ, ଇଏ ଭଲ ନାହିଁ, ସେ ଭଲ ନାହିଁ ବୋଲିକି 37 କେଜି ଦିଆହେଉଛି, ହେଲେ ମଧ୍ୟ ଏକ୍ସଟ୍ରା ମାଗୁଛନ୍ତି, ସେଥିପାଇଁ ବୋଲି ରାସ୍ତା କରାଯାଇଛି। ଏଠି କୌଣସି ପାଚେରୀ ନାହିଁ କି ଜଗୁଆଳି ନାହିଁ, ଧାନ ଏଠି ସାର୍ ହଜି ଯାଉଛି, ଇଆର ଦାୟିତ୍ୱ ବୋଲେ ଅସୁବିଧାଟା କିଏ ବୁଝିବ ସାର୍, ଇଆର ସମାଧାନ ଚାହୁଁଛୁ ସାର୍, ଏଇଟା କେମିତି ମାଣ୍ଡିରୁ ଧାନ ଖାଲି ହେବ। ଉଡ଼ାରୀ ମାଣ୍ଡିରୁ ଗତକାଲି କ'ଣ କିଣା ହେଇଥିଲା, ସେ ଧାନଟା ମିଲ ରିସିଭ୍ କରିନଥିଲା, ସେଇ ନେଇକି ଇସ୍ୟୁ ହେଇଥିଲା ରାସ୍ତାର କହିଥିଲେ, ଏବେ ଆମେ ସମାଧାନ କରିଥିଲୁ, ବର୍ତ୍ତମାନ ସେ ରିସିଭ୍ କରିଦେଲାଣି ମିଲର୍ରୁ, ଆଉ କିଛି ଅସୁବିଧା ନାହିଁ। ନାଇଁ ନାଇଁ ସେଥିରେ ଆମେ ଏସିଏସ୍ ଅଛୁ, ଆମେ ସବୁ ସମାଧାନ ଆମେ କରିବୁ, ମିଲର୍କୁ କହିଲେ କିଛି ହେବ ନାହିଁ, ଆମକୁ କହିଲେ ଆମେ ସମାଧାନ। ସେମାନେ ଟ୍ରାନ୍ସପୋର୍ଟିଂ ଦେଉନାହାନ୍ତି, ପାଖା ପଇସା ଦେଉନାହାନ୍ତି କି ଅନଲୋଡିଂ ଦେଉନାହାନ୍ତି, କିଛି ଦେଉନାହାନ୍ତି ବୋଲିକି ମିଲର୍ସ ଅଭିଯୋଗ କରିଛନ୍ତି। ସେଇଟା କମ୍ପ୍ଲେନ୍ କଲେ ଆମେ ସେଇଟା ଇନକ୍ୱାରୀ କରିବୁ, ଦେଖିବୁ କ'ଣ ହେଇଛି। ସେପଟେ ସମ୍ବଲପୁର ଜିଲ୍ଲା ଜମନକିରାରେ ମଣ୍ଡି ଅଚଳାବସ୍ଥାକୁ ନେଇ ଯୋଗାଣ ବିଭାଗ ଅଧିକାରୀଙ୍କୁ ଘେରିଲେ ଚାଷୀ। ଗୁଡ଼ିପାଲି, ସୁବର୍ଣ୍ଣପାଲି, ଗୁଣ୍ଡୁଚୁଆ ମଣ୍ଡିରେ ଟାର୍ଗେଟ୍ ନଥିବା ଦର୍ଶାଇ ଧାନ ଉଠୁନଥିବାରୁ 119 ଜଣ ଚାଷୀଙ୍କ ଟୋକନ୍ ଲ୍ୟାପ୍ସ ହୋଇଯାଇଛି, ଯାହାଦ୍ୱାରା ଚାଷୀ ତାର ପ୍ରାପ୍ୟ ପାଇପାରୁନାହିଁ। ଯାହାକୁ ନେଇ ଆଲୋଚନା ପାଇଁ ଯାଇଥିବା ଯୋଗାଣ ବିଭାଗ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ଘେରିଥିଲେ ଚାଷୀ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅଧିକାରୀଙ୍କୁ ଛାଡ଼ିବେ ନାହିଁ ବୋଲି କହିଥିଲେ। ପରେ ପ୍ରତିଶ୍ରୁତି ମିଳିବାରୁ ଚାଷୀମାନେ ଅଧିକାରୀଙ୍କୁ ଛାଡ଼ିଥିଲେ। 20-25 ଦିନ ଧାନ ପକାଲୁ, ଧାନ ପକାଲୁ, ତାରୁ 27 ତାରିଖ ଆମେ ଧାନ ବି ବିକିଲୁ, ଆଜିକି ହେଇଗଲା ଆଜ୍ଞା 12 ତାରିଖ ହେଇଗଲାନ, ପଇସା ତ ନାଇଁ ପଡ଼ିଲା ନାଇଁ ପଡ଼ିଲା, କିନ୍ତୁ ଯେନ୍ ମୋବାଇଲରେ ଆମେ ନେଟ୍ରେ କମ୍ପ୍ୟୁଟରରେ ଦେଖିପାରୁଥିଲୁ ଯେ ଆମର SHG ଯେନ୍ ଧାନଟା କିଣିଛନ୍, ପରଚେଜ୍ କରିଛନ୍, ତାପରେ ସେଇଟା କେତେ କ୍ୱିଣ୍ଟାଲ ପରଚେଜ୍ ହେଇଛେ, ସେ ଜିନିଷଟା ଆମେ ଦେଖିପାରୁଥିଲୁ ଯେ ଗୋଟେ ରାହାତରେ ଥିଲା ଯେ ଆଜ୍ଞା ଆମେ ଆଜି ନହେଲେ କାଲି ପଇସା ପଡ଼୍ବା, କିନ୍ତୁ ଏବେ ସେଟା କାଁ ହେଉଛେ, କାଲି ରାତିରୁ ହଠାତ୍ କରି ସେଟା ଗାୟବ ହେଇଗଲା ଆଜ୍ଞା, ଆଉ ନା ପରଚେଜ୍ର ଦିଶୁଛେ, ନା ଡାଟା ଫାଉଣ୍ଡ ଲେଖୁଛେ, ନା ଏସେପ୍ଟ ଲେଖୁଛେ, TP କିଛି ନାଇଁ ଲେଖଲା ଆଜ୍ଞା, କେତେ କ୍ୱିଣ୍ଟାଲ ବିକ୍ରି କରିଛନ୍ତି ବି ସେଟା ନାଇଁ ନାଇଁ ଜଣାଯିବାର। ସେ ଆଜ୍ଞା ମାନେ ଆସିକିରି ଲିଷ୍ଟ ଫିଷ୍ଟ କରିକିରି ଆମକୁ ସାଲତୁଲା ଦେଇକିରି ଯାଉଛନ୍ତି, ତା ଆଗରୁ ବି ଥରେ ଦେଇଥିଲେ, ଜଣେ ଆଗରୁ ବି ଥରେ ଆସିଥିଲେ, CSO ବି ଆସିଥିଲେ, ସେମାନେ ଦେଇଥିଲେ, କିଛି ଲାଭ ନାହିଁ, ଆମେ ଏକା କରିବି ବିଶ୍ୱାସ ନି କରିବାର କି ଇଟା ହେବା ବୋଲିକିରି। ତେଣୁ ଆମେ ମୋର ଆଡ଼ୁ କହୁଛେ ଯେ ଯାହା ବି ହଉ ସରକାର ଇତାର ବିହିତ ବିଚାରଟା କରୁ। ନାଇଁ ମୁଁ ଟାର୍ଗେଟ୍ କଥା କହିଲି, ବର୍ତ୍ତମାନ 2500 ଟାର୍ଗେଟ୍ ତାଙ୍କର ଆଉ ଦରକାର, ଏଇଟା ମୁଁ ଚିଠି ମାଧ୍ୟମରେ ଆପ୍ରାଇଜ୍ କରିବି, ମୁଁ କରିବା ପାଇଁ ବହୁତ ଚେଷ୍ଟା କରିବି, ଆଉ ଆଜି ରିପୋର୍ଟଟା ସନ୍ଧ୍ୟା ସୁଦ୍ଧା ମୁଁ ସରକାରଙ୍କୁ ଦେବି, ଆଉ ଅନ୍ୟ ଯେଉଁ ସବୁ ସମସ୍ୟା ଅଛି ମୁଁ କହିବି ନିଶ୍ଚିନ୍ତ, ଏବଂ ଯେହେତୁ ଚାଷୀ ଭାଇମାନେ ଆମର ଏଠି ହଇରାଣ ହେଉଛନ୍ତି, ମୁଁ ସମସ୍ତଙ୍କ ସାଥିରେ କଥାବାର୍ତ୍ତା ହୋଇସାରିଲାଣି, 3-4 ଘଣ୍ଟା ଆମେ ରହିଲୁଣି, ଆଉ ଯାହା ହଉ ଆପଣମାନଙ୍କୁ ଆସୁଛନ୍ତି ଭଲ ହେଲା, ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଯେମିତି ହେଲେ ଆମେ ତାକୁ ସମାଧାନ କରିବୁ, ବ୍ୟସ୍ତ ହୁଅନ୍ତୁ ହେଲା। ତେବେ ଧାନ ବିକ୍ରିରେ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ, ଏଥିପାଇଁ ବାରମ୍ବାର ଚାଷୀ ଆନ୍ଦୋଳନକୁ ବି ଓହ୍ଲାଇଛି, ହେଲେ ସବୁବେଳେ କେବଳ ସରକାରୀ ଅଧିକାରୀଙ୍କ ପ୍ରତିଶ୍ରୁତି ମିଳିଛି, ହେଲେ ସମାଧାନ ହେବାର ନାଁ ଧରୁନି। କୁଜେନ୍ଦ୍ରୀ ଓ ଜମନ କିରାରେ ଚାଷୀଙ୍କୁ ମିଳିଥିବା ପ୍ରତିଶ୍ରୁତି ପୂରଣ ହେବ ତ ନା ସବୁଥର ଭଳି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯିବ, ଯାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।